କିନ୍ତୁ ଆମର ବର୍ତ୍ତମାନ ସଦର ବ୍ଲକରେ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଅସ୍ଥାୟୀ ଭାବେ ଦାୟିତ୍ୱ ଦିଆଯାଇଛି। ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଶିକ୍ଷକମାନେ ବର୍ତ୍ତମାନ ସହଯୋଗ କରୁନାହାନ୍ତି ଷ୍ଟ୍ରାଇକ୍ରେ, ସେମାନଙ୍କୁ ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ଜଣେ ଦିଆଯାଇକରି ଆମର ପିଲାମାନଙ୍କର MDM ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଭାବେ ଚାଲିଛି ଏବଂ ସେହି ଶିକ୍ଷକମାନେ ସ୍କୁଲରେ ଉପସ୍ଥିତ ରହି ସେ ସ୍କୁଲର ଯେଉଁ ପାଚିକାମାନେ ଅଛନ୍ତି ପାଚିକାମାନଙ୍କ ସହାୟତାରେ ପିଲାମାନଙ୍କ ଦାୟିତ୍ୱ ନେବା ସହିତ ତାଙ୍କର ଯେଉଁ MDM ଡିଷ୍ଟ୍ରିବ୍ୟୁସନ୍ ସବୁଦିନ ଠିକ୍ ଚାଲିଛି। ପାଠପଢ଼ା ଟିକିଏ ହାମ୍ପର କରୁଛି, ଯେହେତୁ ଶିକ୍ଷକମାନେ ଯେଉଁଠି ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି ସେମାନେ ଷ୍ଟ୍ରାଇକ୍ରେ ଯୋଗ ଦେଇଛନ୍ତି, ତେଣୁ ପାଠପଢ଼ା ନିଶ୍ଚିନ୍ତ ରୂପେ ବ୍ୟାଘାତ ହୋଇଛି। କିନ୍ତୁ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ସେମାନଙ୍କର ଦୈନନ୍ଦିନ ମଧ୍ୟାହ୍ନ ଭୋଜନ ଠିକ୍ ସମୟରେ ଖାଉଛନ୍ତି ଏବଂ ସ୍କୁଲରେ ରହୁଛନ୍ତି। ଯେମିତି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସ୍କୁଲ ଗୁଡ଼ିକ ଛୁଟି କରିସାରିଲାଣି, କାରଣ ଯେହେତୁ ଗୋଟିଏ ପଟେ ଆପଣଙ୍କର ଶିକ୍ଷକ ମଧ୍ୟ ଅଭାବ ରହିଛି, ତେଣୁ ଗୋଟେ ଗୋଟେ ଶିକ୍ଷକକୁ ଏତେ ପିଲାଙ୍କ ଦାୟିତ୍ୱ ସେ ବି ସମ୍ବଳପୁର ଡେପୁଟେସନରେ ପଠା ହେଉଛି, ନାଇଁ ନିଶ୍ଚିତ ଏଇଟା ଆପଣମାନେ ଯେଉଁଟା ଅନୁଭବ କରୁଛନ୍ତି ସେଇଟା ଆମେ ବି ଅନୁଭବ କରୁଛୁ ଯେ ଯଥେଷ୍ଟ ସଂଖ୍ୟକ ଶିକ୍ଷକ ବର୍ତ୍ତମାନ ବିଦ୍ୟାଳୟ ନଥିବାରୁ ପିଲାମାନଙ୍କର ଯେଉଁ ଦୈନନ୍ଦିନ ପାଠପଢ଼ା ବ୍ୟାଘାତ ହୋଇ ସତ, କିନ୍ତୁ ବିଦ୍ୟାଳୟ ଚାଲୁ ରଖିବା ସହିତ ପିଲାମାନଙ୍କର ଦୈନନ୍ଦିନ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲିଛି। ମୁଁ ଆମର ପୁରୀ ସଦର ବ୍ଲକ କଥା ଯାହା କହୁଛି, ମୋତେ ଆମର ଯେଉଁ ଅକ୍ଷୟ ପାତ୍ର ଫାଉଣ୍ଡେସନ ଯିଏକି ଆମର ମଧ୍ୟାହ୍ନ ଭୋଜନ ବଣ୍ଟନ କରୁଛନ୍ତି ତାଙ୍କଠାରୁ ପ୍ରତ୍ୟେକ ଦିନ ମୁଁ ଯେଉଁ ରିପୋର୍ଟ ନିଏ ସେଥିରେ ସେମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ଆମର ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଠିକ୍ ସମୟରେ ପହଞ୍ଚୁଛି ଏବଂ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଏବଂ ସ୍କୁଲ ଚାଲିଛି। ତା ଭିତରେ ପାଠପଢ଼ା ବ୍ୟାଘାତ ହେଲେ ସୁଦ୍ଧା ବି ପିଲାମାନେ ସ୍କୁଲକୁ ଆସୁଛନ୍ତି ଏବଂ ସ୍କୁଲ ଚାଲିଛି। 241 ସ୍କୁଲ ବର୍ତ୍ତମାନ ଆମର ରହିଛନ୍ତି ଏବଂ ତା ଭିତରେ ଆମର ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, କେତେକ ଆମର ଓଲ୍ଡ ପେନ୍ସନ୍ ସ୍କିମ୍, ନ୍ୟୁ ପେନ୍ସନ୍ ସ୍କିମ୍, ଏକ୍ସ କ୍ୟାଡର, ଏମିତି ଭିନ୍ନ ଭିନ୍ନ ବର୍ଗର ଶିକ୍ଷକମାନଙ୍କ ଭିତରୁ କେତେକ ବର୍ଗର ଶିକ୍ଷକ ଏଇ ଯେଉଁ ଆନ୍ଦୋଳନରେ ସାମିଲ ନ ହୋଇଥିବାରୁ ସେମାନେ ବିଦ୍ୟାଳୟ ଚାଲିବାରେ ସହଯୋଗ କରୁଛନ୍ତି। ଆମେ ଦେଖୁଛୁ କିଛି ଜାଗାରେ ମଧ୍ୟ ଉପସ୍ଥାନ ମଧ୍ୟ କମିଗଲାଣି, ଯେହେତୁ ଶିକ୍ଷକ ଜଣେ ଅଭିଯୋଗ ଛାଡ଼ୁନାହାନ୍ତି କାହିଁକି ସ୍କୁଲକୁ ଛାଡ଼ିବେ, ସେମିତି ଅଭିଯୋଗ ମୋ ପାଖକୁ ବିଶେଷ ଆସିନି। ଯାହା ବର୍ତ୍ତମାନ ମୁଁ ଦେଖୁଛି ପିଲାମାନଙ୍କ ସଂଖ୍ୟା ଯଦିଓ ଯେହେତୁ ଶିକ୍ଷକ ସଂଖ୍ୟା କମ୍ ଅଛନ୍ତି ବା ପାଠପଢ଼ା ଟିକେ କମିଯାଉଛି ନିଶ୍ଚିନ୍ତ ସବୁ ଶିକ୍ଷକ ନଥିବାରୁ, ସେ ଦୃଷ୍ଟିରୁ ପିଲାମାନଙ୍କ ସଂଖ୍ୟା ଟିକେ କମିଥାଇପାରେ, କିନ୍ତୁ ସ୍କୁଲ ସବୁ ଚାଲିଛି ଠିକ୍ ଭାବେ। ହଁ, ଗତକାଲି ଆମର ଗୋଟେ ଚିଠି ହସ୍ତଗତ ହୋଇଛି ଏବଂ ସେ ଚିଠିରେ ଆମର ଡିଓଙ୍କ ବିଓଙ୍କୁ କୁହାଯାଇଛି ଯେ ଶିକ୍ଷକମାନଙ୍କୁ ଯେହେତୁ ଗୋଟେ କମିଟି ସରକାରଙ୍କ ତରଫରୁ ଗୋଟେ କମିଟି ଗଠନ କରାଯାଇଛି ଯେ ସେମାନଙ୍କର ଦାବିଗୁଡ଼ିକୁ ସେମାନେ ଠିକ୍ ଭାବରେ ବୁଝିବେ ଏବଂ ଆଗାମୀ ଦିନରେ ତାଙ୍କର ଗୋଟେ ଜିଲ୍ଲା ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି, ସେ କମିଟିରେ ସେମାନେ ତାଙ୍କର ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଶିକ୍ଷକମାନେ ବିଦ୍ୟାଳୟକୁ ଫେରିଯିବା ପାଇଁ ଏଥିରେ ଅନୁରୋଧ କରାଯାଇଛି ଏବଂ ଆମେ ଆମ ବ୍ଲକର ଯେଉଁ ରହିଛି ଶିକ୍ଷକମାନଙ୍କର ଗ୍ରୁପ୍ ବା CRC ଗ୍ରୁପ୍ ମାଧ୍ୟମରେ ଆମେ ମଧ୍ୟ ଏଟାକୁ ସେୟାର କରିଛୁ ଯେ ପ୍ରତ୍ୟେକ ଶିକ୍ଷକ ସେମାନଙ୍କର ବିଦ୍ୟାଳୟକୁ ଯାଇ ପିଲାମାନଙ୍କର ପାଠପଢ଼ା ଦାୟିତ୍ୱ ନିଅନ୍ତୁ। ନାଇଁ, ଆମଠାରୁ ସେମିତି କିଛି ପରମିଶନ ନେଇନାହାନ୍ତି, କିନ୍ତୁ ଆମକୁ ଗୋଟେ ଲିଖିତ ଭାବେ ଜଣାଇଛନ୍ତି ଯେ ଆମେମାନେ ଏଇ ଯେଉଁ ଆପ୍ଲିକେସନ ଥୁଆ ଯାଇଛି ଏଥିରେ ସେମାନେ ପ୍ରତ୍ୟେକ ବିଦ୍ୟାଳୟରୁ ସେମାନେ ଷ୍ଟ୍ରାଇକ୍ ଆସୁଛନ୍ତି ବୋଲି ଗୋଟେ ଦରଖାସ୍ତ ଲେଖି ଦେଇଛନ୍ତି।